ଶୋକରେ ବୁଡ଼ିଛି ଦିଗ ପହଣ୍ଡି। ଖଣ୍ଟ ତିହୁଳି ଗାଁ ଭୋଜି ଖାଇ ଫେରୁଥିବା ବସ୍ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ପରେ ଗାଁରେ କାନ୍ଦ ବୋବାଳି। ସେପଟେ ଦୁର୍ଘଟଣାର ଶିକାର ବସ୍ର ପରମିଟ୍ କି ଇନ୍ସୁରାନ୍ସ ନଥିବା କହିଲେ ଆର୍ଟିଓ। ବିନା ପରମିଟ୍ରେ କେମିତି ଗଡ଼ୁଥିଲା ବସ୍ ଉଠିଲା ପ୍ରଶ୍ନ। ପ୍ରଶ୍ନ ଘେରରେ ବ୍ୟକ୍ତିଗତ ସଚିବଙ୍କ ପାଇଁ ବିଜେଡି ନେତାଙ୍କ ମଞ୍ଚ ବନ୍ଧା। ବ୍ୟକ୍ତିଗତ ସଚିବ ନା ବିଜେଡି ସୁପ୍ରିମୋ। ପାଣ୍ଡିଆନଙ୍କୁ ସମାବେଶ ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପଛରେ କାରଣ କ'ଣ? ମୁଖ୍ୟ ଶାସନ ସଚିବ ଓ ମନ୍ତ୍ରୀମାନଙ୍କୁ ଭରସା କରିପାରୁନାହାନ୍ତି କି ନବୀନ? ପାଞ୍ଚ ଦିନିଆ ବିଦେଶ ଗସ୍ତରୁ ଫେରି ମୋଦିଙ୍କ ଉଚ୍ଚସ୍ତରୀୟ କ୍ୟାବିନେଟ୍ ବୈଠକ। ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେଲା ଆଲୋଚନା। ମଣିପୁର ଓ ହିଂସା ଓ ଆସାମର ବନ୍ୟା ସ୍ଥିତି ନେଇ ସମୀକ୍ଷା କଲେ ପିଏମ୍। କ୍ୟାପିଟାଲ ଇନ୍ଭେଷ୍ଟମେଣ୍ଟ ସ୍କିମ୍ରେ 54,415 କୋଟି ଅନୁମୋଦନ। ପିଓକେକୁ ନେଇ ପାକ୍ ଉପରେ ରାଜନାଥଙ୍କ ବଡ଼ ହମଲା ଭାରତର ଅଂଶ ଥିଲା ଏବଂ ଆଗକୁ ମଧ୍ୟ ରହିବ ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନକୁ ନିଜ ଘର ସମ୍ଭାଳିବାକୁ ଦେଲେ ପରାମର୍ଶ। କହିଲେ ବେଆଇନ ଭାବେ ପିଓକେକୁ ଅକ୍ତିଆର କଲେ ମିଳିବନି ମାନ୍ୟତା। ମହାପ୍ରଭୁଙ୍କ ନୀତିକାନ୍ତିରେ ଚରମ ବିଭ୍ରାଟ। ରଥଯାତ୍ରା ପାଲଟିଲାଣି ବିଭ୍ରାଟ ଯାତ୍ରା। ଫେଲ୍ ମାରିଲା କି ରଥଯାତ୍ରା ଶୃଙ୍ଖଳିତ କରିବାକୁ ନେଇ ମୁଖ୍ୟ ପ୍ରଶାସକଙ୍କ ଆକ୍ସନ ପ୍ଲାନ। ଅଭିଜ୍ଞତା ନଥିବା ଯୋଗୁଁ ସେବାୟତଙ୍କ ସହ ରହିପାରିଲାନି କି ଉତ୍ତମ ସମନ୍ୱୟ। ତିନି ତିନୋଟି ସମନ୍ୱୟ ବୈଠକ ପରେ ବି ବିଭ୍ରାଟ ବିଶୃଙ୍ଖଳା ବିବାଦ।